ଗୋଟାଏ ଅକ୍ଷର ନାମ ତାହାର, ଏ ସଂସାର ଭିତରୁ ସେ ଅଟେ ସାର। ସ୍ନେହ ପ୍ରେମ ଭରା ଅତି ନିଜର, ସେ କେହି ନୁହେଁ ମା ଆମ୍ଭର, ସେ କେହି ନୁହେଁ ମା ଆମ୍ଭର। ସବୁବେଳେ ଚିନ୍ତା ନିଜ ସନ୍ତାନ ପାଇଁ, ମୁହେଁ ହସ ତାର କେବେ ଲିଭଇ ନାହିଁ। ସନ୍ତାନ ଖୁସିରେ ହୁଅଇ ଖୁସି, ଯେତେ ଦୁଃଖ ଆସେ ସେ ପିଅଇ ଲୁଚି, ଯେତେ ଦୁଃଖ ଆସେ ସେ ପିଅଇ ଲୁଚି। ଦୂରେଇ ଦିଏ ସେ ଦୁଃଖକୁ ବାଟେ, ସୁଖ କିଣି ଆଣେ ଏ ସଂସାର ହାଟେ। ନିରାପତ୍ତା ଜାଗା ତାହାରି କୋଳ, ସତରେ ବାଘ ମାମୁଁକୁ ବି ଲାଗଇ ଡର, ବାଘ ମାମୁଁକୁ ବି ଲାଗଇ ଡର। ମା ହାତରନ୍ଧା ଚାଉଳ ଭାତ, ଦେହ ପାଇଁ ହିତ ସିଏ ଅମୃତ। ମା ସ୍ନେହ ଭରା ପଣତ କାନି, ମୁଣ୍ଡେ ଥିଲେ ପୁତ୍ର ହୁଏ ସୁଖୀର ଧନୀ, ମୁଣ୍ଡେ ଥିଲେ ପୁତ୍ର ହୁଏ ସୁଖୀର ଧନୀ। ମୁଁ କ'ଣ ବା ଗାଇବି ମା'ର ଗୁଣ, ଯେତେ ଗାଇଲେ ବି ସରିବନି ତା ଗୁଣ। ଯେତେ ଧନୀଶାଳୀ ଥାଉ ଭଲ ବି ଗୁଣ, କିନ୍ତୁ କେବେ ସନ୍ତାନ ଶୁଝି ପାରିବନି ମା'ର ଋଣ, ଶୁଝି ପାରିବନି ମା'ର ଋଣ।